ନାଭିରେ ତେଲ ଲଗାଇବା। ଆୟୁର୍ବେଦରେ ଏମିତି ଅନେକ ପଦ୍ଧତି ଅଛି ଯାହାକି ରୋଗକୁ ଭଲ କରିବା ସହିତ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ସେଥିମଧ୍ୟରୁ ଗୋଟିଏ ହେଲା ନାଭିରେ ତେଲ ଲଗାଇବା। ଏହାକୁ ନାଭି ପୂରଣ ବୋଲି କୁହାଯାଇଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ଏମିତି ଅନେକ ଲାଭ ଆମ ଶରୀରକୁ ମିଳିଥାଏ ଓ ଅନେକ ରୋଗକୁ ଭଲ କରିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ନାଭିରେ ତେଲ ଲଗାଇବା ଦ୍ୱାରା କେମିତି ଆମ ଶରୀରକୁ ଲାଭ ମିଳିଥାଏ। ନାଭି ହେଉଛି ଆମ ସମସ୍ତ ଶରୀରର ଏକ କେନ୍ଦ୍ରବିନ୍ଦୁ। ଯେମିତିକି ଗୋଟିଏ ଗଛ ମୂଳରେ ପାଣି ଢାଳିବା ଦ୍ୱାରା ତା'ର ସମସ୍ତ ଶାଖା ଓ ପତରରେ ପହଞ୍ଚିଥାଏ, ସେହିଭଳି ନାଭିରେ ତେଲ ଲଗାଇବା ଦ୍ୱାରା ପାଦଠୁ ମୁଣ୍ଡ ଯାଏଁ ସମସ୍ତ ଶରୀରରେ ଏହା ପହଞ୍ଚିଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ଲାଭ ଦେବା ସହିତ ରୋଗକୁ ଭଲ କରିଥାଏ ତା ନୁହଁ, ଆମ ଶରୀରର ପ୍ରାଣଶକ୍ତି ମଧ୍ୟ ନାଭି ସହ ଜଡ଼ିତ ହୋଇଛି। ଆମେ ଯେତେବେଳେ ମାଆଙ୍କ ଗର୍ଭରେ ଥାଉ ସେତେବେଳେ ମଧ୍ୟ ନାଭି ମାଧ୍ୟମରେ ଖାଦ୍ୟ ଖାଇଥାଉ, ନାଭି ମାଧ୍ୟମରେ ଶ୍ୱାସ ଓ ପ୍ରଶ୍ୱାସ ନେଇଥାଉ, ନାଭି ଦ୍ୱାରା ହିଁ ଶକ୍ତି ପାଇଥାଉ ଓ ନାଭି ମାଧ୍ୟମରେ ହିଁ ଆମ ଶରୀରର ଗଠନ ହୋଇଥାଏ। କହିବାକୁ ଗଲେ ନାଭିରେ ହିଁ ଆମର ପ୍ରାଣବାୟୁ ରହିଥାଏ। ମୁହଁରେ ଦେଖାଯାଉଥିବା ଶୁଖିଲାପଣ, ଓଠରେ ଦେଖାଯାଉଥିବା ଶୁଖିଲାପଣ ସବୁ ନାଭିରେ ତେଲ ଲଗାଇବା ଦ୍ୱାରା ମୁହଁ ଓଠ କୋମଳ ହୋଇଥାଏ। ଏହାଛଡ଼ା ଆଉ କେଉଁ ସବୁ ଲାଭ ମିଳିଥାଏ ଜାଣିବା, ତା ସହ ନାଭି ପୂରଣ କେମିତି କରିବେ, କେତେବେଳେ କରିବେ ଓ କେଉଁମାନେ ଏହାକୁ କରିପାରିବେ ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୟସ ବଢ଼ିବା ସହିତ ଆମର ଯେଉଁ ଚର୍ମ ସମ୍ବନ୍ଧୀୟ ସମସ୍ୟା ଗୁଡ଼ାକ ଦେଖାଯାଇଥାଏ, ନାଭିରେ ତେଲ ଲଗାଇବା ଦ୍ୱାରା ଆମ ଶରୀରରେ ଭିନ୍ନ ଭିନ୍ନ ଭାବରେ ଯେଉଁ ସମସ୍ୟା ଦେଖାଯାଇଥାଏ ତାହା ଦୂର ହୋଇଥାଏ। ଚର୍ମରେ ଦେଖାଯାଉଥିବା ରିଙ୍କଲ୍ସ, ଚିହ୍ନ, ଦାଗ ଓ ଚର୍ମର ଶୁଖିଲାପଣରୁ ଆରାମ ଦେଇଥାଏ। ନାଭି ପୂରଣ କରିବା ଦ୍ୱାରା ଆମ ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁତନ୍ତ୍ରକୁ ଆରାମ ମିଳିଥାଏ। ମାନସିକ ଚିନ୍ତା କାରଣରୁ ଭୋକ ନ ଲାଗିବା ଓ ନିଦ ନ ଆସିବା ଭଳି ଯେଉଁ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ, ନାଭି ପୂରଣ କରିବା ଦ୍ୱାରା ଚିନ୍ତା କମ୍ କରିବା ସହିତ ଶରୀରକୁ ଶାନ୍ତି ଦେଇଥାଏ। ଶରୀରରେ ଖାଦ୍ୟର ପାଚନ ପାଇଁ ଯେଉଁ ଅଗ୍ନିର ଦରକାର ହୋଇଥାଏ ତା ତିଆରି କରିବା ସହିତ ଏହାକୁ ସନ୍ତୁଳନରେ ରଖିଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ପାଚନ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ସହିତ ପେଟ ବ୍ୟଥା, ଗ୍ୟାସ୍, କବ୍ଜ, ଏସିଡ଼ିଟି ଓ ପେଟର ଅଜୀର୍ଣ୍ଣ ଭଳି ପେଟର ସମସ୍ତ ସମସ୍ୟାକୁ ଠିକ୍ କରିଥାଏ। ନାଭି ପୂରଣ କରିବା ଦ୍ୱାରା ପାଚନତନ୍ତ୍ରକୁ ସନ୍ତୁଳନରେ ରଖିଥାଏ, ଯାହାକି କବ୍ଜ ଓ ପେଟର ଦେଖାଯାଉଥିବା ସମସ୍ୟା ହୋଇନଥାଏ। ବୟସ ବଢ଼ିବା ସହିତ ଆଧୁନିକ ଜୀବନଶୈଳୀ ଯୋଗୁଁ ଯେଉଁ ହରମୋନାଲ୍ ଇନବାଲାନ୍ସ ଦେଖାଯାଇଥାଏ ବା ଯେଉଁ ହରମୋନାଲ୍ ଅସନ୍ତୁଳନ ଦେଖାଯାଇଥାଏ ତାକୁ ସୁଧାରିଥାଏ। ହରମୋନ୍ ଭଳି ସମସ୍ୟା ଯୋଗୁଁ ଝିଅମାନଙ୍କର ଋତୁସ୍ରାବ ସମୟରେ ଅନିୟମିତତା ଦେଖାଯାଇଥାଏ, ଯେମିତିକି ଋତୁସ୍ରାବ ବିଳମ୍ବରେ ହେବା, ଏହି ସମୟରେ ବ୍ୟଥା ହେବା, ଏଭଳି ଅନେକ ସମସ୍ୟା ମହିଳାଙ୍କଠାରେ ଦେଖାଯାଇଥାଏ। ତେଣୁକରି ନାଭିରେ ତେଲ ଲଗାଇବା ଦ୍ୱାରା ମହିଳାମାନଙ୍କର ଏଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଶରୀରରେ ହାଡ଼, କାନ୍ଧ ଓ ଅଣ୍ଟାରେ ଦେଖାଯାଉଥିବା ବ୍ୟଥାକୁ ନାଭି ପୂରଣ ଦୂର କରିଥାଏ। ଆମ ଶରୀରର ଯେଉଁ ବାତଦୋଷ ଦେଖାଯାଇଥାଏ ନାଭି ପୂରଣ ପ୍ରକ୍ରିୟା ଦ୍ୱାରା ସନ୍ତୁଳନରେ ରହିଥାଏ। ବାତଦୋଷ ସନ୍ତୁଳନରେ ରହିବା ଦ୍ୱାରା ଆମ ଶରୀରରେ ବ୍ୟଥା ହେବାରୁ ଆରାମ ମିଳିଥାଏ ଓ ମାଂସପେଶୀରେ ଦେଖାଯାଉଥିବା ବ୍ୟଥାକୁ ମଧ୍ୟ ଦୂର କରିଥାଏ। ଋତୁର ପରିବର୍ତ୍ତନ ବା ଋତୁକାଳୀନ ଯେଉଁ ରୋଗ ଗୁଡ଼ାକ ଦେଖାଯାଇଥାଏ ଏହି ପ୍ରକ୍ରିୟା କରିବା ଦ୍ୱାରା ଦେଖାଯାଇନଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ପ୍ରାଣଶକ୍ତି ସବଳ ହୋଇଥାଏ ଓ ଶରୀରର ଇମ୍ୟୁନିଟିକୁ ମଜବୁତ କରିଥାଏ। ତେଲକୁ ପ୍ରଥମେ ଟିକେ ଗରମ କରି ନିଅନ୍ତୁ। ଏହାକୁ ଡାଇରେକ୍ଟ ଚୁଲାରେ ଗରମ ନ କରି ଗୋଟିଏ ଜାଗାରେ ପାଣି ନେଇ ଗରମ କରି ନିଅନ୍ତୁ। ତାପରେ ତେଲକୁ ଏକ ପାତ୍ର ସାହାଯ୍ୟରେ ଗରମ ପାଣିରେ ଉଷୁମ କରି ନିଅନ୍ତୁ। ତାପରେ ଗୋଟିଏ ସମତଳ ଜାଗାରେ ଉପରକୁ ମୁହଁ କରି ଶୋଇପଡ଼ନ୍ତୁ। ତେଲକୁ ନାଭିରେ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ନହେଲେ ନାଭିରେ ଆଙ୍ଗୁଳି ପକାଇ ଭିତରରୁ ବାହାର ପର୍ଯ୍ୟନ୍ତ କିଛି ସମୟ ମସାଜ କରନ୍ତୁ। ଏହାକୁ ଦିନକୁ ଗୋଟିଏରୁ ଅଧିକ ଥର ଆପଣ କରନ୍ତୁ ନାହିଁ। ଏହାକୁ ସକାଳେ କିମ୍ବା ରାତ୍ରିରେ ଆପଣ କରନ୍ତୁ। ନାଭିରେ ଭିନ୍ନ ଭିନ୍ନ ପ୍ରକାରର ତେଲ ଲଗାଇବା ଦ୍ୱାରା ଲାଭ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ମିଳିଥାଏ। ଏହାକୁ ଆପଣଙ୍କର ସମସ୍ୟା ଅନୁଯାୟୀ ଆପଣ କରିପାରିବେ। ନାଭି ପୂରଣ ଗୋଟିଏ ଆୟୁର୍ବେଦିକ ପଦ୍ଧତି ହୋଇଥିଲେ ମଧ୍ୟ ହାର୍ନିଆ, ଅଲସର, ଅନ୍ତନାଳୀର କୌଣସି ସମସ୍ୟା ଥିଲେ ଓ ପେଟରେ ରୋଗଗୁଡ଼ାକ ଲାଗି ରହୁଥିଲେ ଏହା କରିବା ଉଚିତ ନୁହଁ। ନହେଲେ ଆୟୁର୍ବେଦିକ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।